ଭଦ୍ରକ ଷ୍ଟେସନରେ ସିକନ୍ଦରାବାଦ ହାଓଡ଼ା ଫଲକନାମା ଏକ୍ସପ୍ରେସକୁ ଅଟକ ରଖିଲେ ଆନ୍ଦୋଳନକାରୀ। କୃଷକ ବିରୋଧୀ କଳା କୃଷି ଆଇନକୁ ବାତିଲ ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ସାରା ଦେଶରେ ରେଳ ରୋକ କରାଯାଇଛି। ଏ ପରିପ୍ରେକ୍ଷୀରେ ଭଦ୍ରକ ଷ୍ଟେସନରେ ମଧ୍ୟ ରେଳ ରୋକ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଭଦ୍ରକ ଶାଖା ପକ୍ଷରୁ ବିଭିନ୍ନ ନାରାବାଜି ଦିଆଯାଇ ସହର ପରିକ୍ରମା କରିବା ପରେ ଭଦ୍ରକ ଷ୍ଟେସନରେ ରେଳ ରୋକ କରିଥିଲେ। ଆପଣମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଏବଂ ସମ୍ବାଦପତ୍ରର ହେଉଛନ୍ତି ମୁଖ୍ୟ ଭୂମିକା ରହିଛି। 80 ଦିନ ଧରିକି ଭାରତବର୍ଷରେ କୃଷକମାନେ ଆଜି ଆନ୍ଦୋଳନ କରିଛନ୍ତି। କରୋନା ମହାମାରୀର ଲୋକେ ଆତଙ୍କିତ ଥିଲାବେଳେ ମୋଦୀ ସରକାର କୃଷକ ବିରୋଧୀ କୃଷି ବିରୋଧୀ ଯେଉଁ 3ଟି କୃଷି ଆଇନ ଆଣିଛନ୍ତି ତାକୁ ପ୍ରତିବାଦ କରି ସାରା ଭାରତବର୍ଷରେ 80 ଦିନ ଧରିକି କୃଷକମାନେ ଦିନର ଛାତି ଉପରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ସେ 3ଟା ବିଲ୍ ଆକ୍ଟକୁ ୱାପସ ନେବା ପାଇଁ ଏବଂ ସରକାରଙ୍କୁ ଏହି ବିରୋଧ ଆନ୍ଦୋଳନରେ ଯେଉଁମାନେ ବିରୋଧ କରୁଛନ୍ତି ଆଜି ଦେଶରେ 180 ଜଣ ଚାଷୀ ଶହୀଦ ସାଜିଲେଣି। ତେଣୁ ଆଜି ଦିନରେ ଦେଶବ୍ୟାପୀ 4 ଘଣ୍ଟିଆ ରେଳର ଆନ୍ଦୋଳନ ଡାକରା ଦିଆଯାଇଥିଲା। ସେହି ଅବସରରେ ଭଦ୍ରକ ରେଳ ଷ୍ଟେସନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ମୋଦି ସରକାରର ଦେଶ ବିରୋଧୀ ଶ୍ରମିକ ବିରୋଧୀ କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର ଦାବି କରି ଏହି ଆନ୍ଦୋଳନ ଆମେ ଏଠି ସଂଗଠିତ ହୋଇଛୁ। ସଂଗଠନର ସମସ୍ତ ସଦସ୍ୟ ରେଳ ଧାରଣା ଉପରେ ବସି ରହି ନାରାବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିକନ୍ଦରାବାଦ ହାଓଡ଼ା ଫଲକନାମା ଏକ୍ସପ୍ରେସକୁ ଅଟକ ରଖି ଆନ୍ଦୋଳନ କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ସାରା ଓଡ଼ିଶାରେ ଯେଉଁ ଆପଣଙ୍କର ଟିକ୍ରି ବର୍ଡର, ସିଙ୍ଗୁ ବର୍ଡର, ଯେଉଁ ଆପଣଙ୍କର ଗାଜିପୁର ବର୍ଡର, ଏ ସବୁରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ କୃଷକ ବସିଛନ୍ତି, ନରେନ୍ଦ୍ର ମୋଦିଙ୍କର ନିଦ ଭାଙ୍ଗୁ ନାହିଁ। ନରେନ୍ଦ୍ର ମୋଦି ଭାରତବର୍ଷରେ ତାନାଶାହି ଚଳାଇଛନ୍ତି, ଅମିତ ଶାହ, ନରେନ୍ଦ୍ର ମୋଦି ଏବଂ ଆଦାନୀ ଅମ୍ବାନୀ, ଏ 4 ଜଣଙ୍କୁ ନେଇକି ବର୍ତ୍ତମାନ ଭାରତବର୍ଷର ଗଣତନ୍ତ୍ର ତାଙ୍କ ପାଖରେ ବନ୍ଧା ପଡ଼ିଲାଣି। ଆଗାମୀ ଦିନରେ ଯେଉଁ କୃଷକମାନେ ବସିଛନ୍ତି 240 କୃଷକ ଶହୀଦ ହୋଇଗଲେଣି। ତେଣୁ ଯଦି ଏହି କଳା କାନୁନ ୱାପସ ନ ହୁଏ ଏହାର ପରିଣତି ଭୟଙ୍କର ହେବ। ମୁଖ୍ୟତଃ କୃଷି ଆଇନକୁ ବିରୋଧ କରିବା ସହ ଯେଉଁ ପର୍ଯ୍ୟନ୍ତ କୃଷି ଆଇନ ବାତିଲ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଆମେ ସାରା ଭାରତବର୍ଷ ତମାମ ଏ ରେଳ ରୋକ ଆନ୍ଦୋଳନ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଯେଉଁ କୃଷି ବିରୋଧୀ ଆଇନ ଆଣିଛି ଯେଉଁଥିରେ କୃଷକମାନଙ୍କର ଜମି, ତାଙ୍କର ଫସଲ, ତାଙ୍କ ଶ୍ରମ ଏବଂ ବିଶେଷ କରିକି ନେତ୍ୟହାର୍ଯ୍ୟ ଜିନିଷପତ୍ରର ଯେଉଁ ଆଇନ ଥିଲା ଏ ନରେନ୍ଦ୍ର ମୋଦି ସେ ଆଇନକୁ ରଦ୍ଦ କରିଛି। ଏହାର ବିରୁଦ୍ଧରେ ସାରା ଭାରତବର୍ଷ ତମାମ କୃଷକ ଶ୍ରମିକ ପ୍ରତିଟି ସ୍ତର ଜନଗଣ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ନରେନ୍ଦ୍ର ମୋଦି ଏ ଯେଉଁ କୃଷି ବିରୋଧୀ ଆଇନ ଯେଉଁଭଳି ଭାବରେ ଚାଷୀକୁ ଅଚଳ କରିବ, ଚାଷୀକି ଲୁଟ୍ କରିବ, ଏହା ବିରୁଦ୍ଧରେ ଯେପର୍ଯ୍ୟନ୍ତ ସେ ଆଇନକୁ ପ୍ରତ୍ୟାହାର ନ କରିଛି ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚଳେଇକି ରଖିବୁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା। ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ 109ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଓଏଟିଏମ୍ କଲୋନୀ ସ୍ଥିତ ସତ୍ୟନାରାୟଣ ପଡ଼ିଆରେ ଜଗନ୍ନାଥ ଭକ୍ତ ସମାଜ ଆନୁକୂଲ୍ୟ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଚଳିତ ମାସ 13ରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ବୁଧପାଠ ଶେଷ ଦିନରେ ପୂର୍ଣ୍ଣାହୁତି, ଶେଷ ରାତ୍ରିରେ ଯାତ୍ରା ବିଧାନ, ନିର୍ମାଲ୍ୟ ମହିମା ଓ ଗ୍ରନ୍ଥ ମହାତ୍ମା, ପ୍ରଭୁ ଜଗନ୍ନାଥଙ୍କ ମହିମା ଏବଂ ଭଗବତ ଗୀତା ଉପରେ ସ୍ୱାମୀ ସତ୍ୟାନନ୍ଦ ଦାସ ପ୍ରବଚନ କରିଛି। ଶ୍ରୀଜଗନ୍ନାଥ ଭକ୍ତ ସମାଜର ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, କାର୍ଯ୍ୟକାରୀ ସଭାପତି କେଦାରନାଥ ଷଡ଼ଙ୍ଗୀ, ସଂଯୋଜକ ସନ୍ତୋଷ କୁମାର ଧର, ସାଧାରଣ ସମ୍ପାଦକ ଶରତ କୁମାର ଖୁଣ୍ଟିଆ, ନାରାୟଣ ସ୍ୱାଇଁ, କ୍ଷିତେନ୍ଦ୍ରନାଥ କାନୁନଗୋ, ଜୟକୁମାର ଭେରା, ଦିବ୍ୟଜ୍ୟୋତି ପାଣି, ଅର୍ଜୁନ ପଣ୍ଡା ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ବହୁ ସାଧୁସନ୍ଥ, ବ୍ରାହ୍ମଣ, ବିଶିଷ୍ଟ ବ୍ୟକ୍ତିବିଶେଷ, ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଯୋଗଦାନ କରି ଜଗନ୍ନାଥଙ୍କର କଥାବସ୍ତୁ ଶ୍ରବଣ କରିଛି। ଜଗନ୍ନାଥ ସମିତିର ସମ୍ପାଦକ କିଶନଲାଲ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, କଟକ ବଡ଼ ମେଡିକାଲର ଡକ୍ଟର ରବି ନାରାୟଣ ପଣ୍ଡା, ସ୍ଥାନୀୟ ବିଧାୟକ ସବିକ ବିଶ୍ୱାଳ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶୁଭେନ୍ଦୁ ସାମଲ, ସତ୍ୟସାଇ ସେବା ସଂଗଠନ, ବହୁ ସଂଖ୍ୟକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଜଗନ୍ନାଥ ସେବକ ଏବଂ ବହୁ ଭକ୍ତ ସମାଜ ଏକାଠି ହୋଇ ପ୍ରଭୁଙ୍କୁ ଦର୍ଶନ କରିବା ସହ ରାଷ୍ଟ୍ରୀୟ ପ୍ରବଚକ ବାବା ସତ୍ୟାନନ୍ଦ ସିଂଙ୍କ ଅମୃତବାଣୀ ଶ୍ରବଣ କରିଥିଲେ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।